Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଷଷ୍ଠ ଶ୍ରେଣୀର ତୁମର ସାହିତ୍ୟ ସୁଧା ବହିର। ପିଲାମାନେ, କ'ଣ ନା ତୁମର ସାହିତ୍ୟ ସୁଧା ବହିର ତୁମର ତୃତୀୟ ଅଧ୍ୟାୟ, କ'ଣ ନା ବର୍ଷା, ବର୍ଷା କବିତା। ଏଇ ବର୍ଷା କବିତା ପିଲାମାନେ ଆମେ ଆଲୋଚନା କରିବା। ଦେଖ, ଏଇ କବିତାକୁ ମୁଁ ବହୁତ ସୁନ୍ଦର ଭାବରେ ତୁମକୁ ବୁଝେଇବି। ପିଲାମାନେ ଦେଖ, ତୁମର ବର୍ଷା କବିତାର କବି କିଏ ନା ଜଗନ୍ନାଥ ଦାସ। ଫାଷ୍ଟ ଦେଖ ପିଲାମାନେ, ଆମେ ଦେଖିବା ତୁମର କବି ପରିଚୟ। ଦେଖ ପିଲାମାନେ, ତୁମର ଅତି ବଢ଼ି ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଲେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତର ଏକ ପବିତ୍ର ଗ୍ରନ୍ଥ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନିତ ହୋଇଛି। ଦେଖ ପିଲାମାନେ, ତୁମର ଏଇ ବର୍ଷା କବିତାର କବି ହେଉଛନ୍ତି ଅତି ବଢ଼ି ଜଗନ୍ନାଥ ଦାସ। ସେ ପୁରୀ ଜିଲ୍ଲାର କପିଲେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ କ'ଣ ରଚନା କରିଥିଲେ ନା ଭାଗବତ ରଚନା କରିଥିଲେ। ଏଇ ତମର ଯେଉଁ ବର୍ଷା କବିତାଟି, ବର୍ଷା କବିତା କ'ଣ ହେଇଛି ନା ଅତି ବଢ଼ି ଜଗନ୍ନାଥ ଦାସଙ୍କର ଭାଗବତ କବିତାର, ତମର ଭାଗବତ ଯେଉଁ ଅଛି, ସେଇ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ତମର ଏଇ କବିତାଟି ଆନିତ ହୋଇଛି। ପିଲାମାନେ ଦେଖ, ପ୍ରକୃତି ଜୀବ ଜଗତର ଆବଶ୍ୟକତା ତଥା ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସର୍ବଦା ତତ୍ପର, ଏହି କଥାଟି ବର୍ଷା କବିତାରେ ବର୍ଣ୍ଣିତ ହୋଇଛି। ମାନେ ପ୍ରକୃତି ଜୀବ ଜଗତର ଆବଶ୍ୟକତାକୁ ତଥା ତାର ଦୁଃଖ କଷ୍ଟକୁ, ମାନେ ପ୍ରକୃତିକୁ ଦେଖିକି ଆମର କିଭଳି ଭାବରେ ଆମ ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ, ସେ ସେଇଆ ପିଲାମାନେ ଏଠାରେ ଆମର ଅତି ବଢ଼ି ଜଗନ୍ନାଥ ଦାସ କ'ଣ କରିଛନ୍ତି ନା ବର୍ଷା କବିତାରେ ବର୍ଣ୍ଣନା କରିଛନ୍ତି। ଦେଖ ପିଲାମାନେ, କ'ଣ ଅଛି ନା ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ମାନେ କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଧୀରେ ଧୀରେ କରି କ'ଣ ହେଲା ନା ଗ୍ରୀଷ୍ମ ଋତୁ ଚାଲିଗଲା, ଆଉ କ'ଣ ଆସିଲା ପିଲାମାନେ? ବର୍ଷା ଋତୁ ଚାଲି ଆସିଲା। ମାନେ ଅତି ବଢ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି କ'ଣ ନା ବହୁତ ଧୀର ଧୀରରେ, ଧୀରେ ଧୀରରେ କ'ଣ ହୋଇଛି ନା ଗ୍ରୀଷ୍ମ ଋତୁ, ତୁମର ଖରା ଦିନ କ'ଣ ସରିଯାଇଛି ଆଉ ବର୍ଷା ଋତୁ ଆରମ୍ଭ ହୋଇଯାଇଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମାନେ ଯେଉଁ 6ଟି ଋତୁ ଅଛି, ସେଇ 6ଟି ଋତୁ ମଧ୍ୟରେ ସାର କିଏ ନା ବର୍ଷା ଋତୁ। ଆଉ ବର୍ଷା ଋତୁରେ ସବୁଆଡ଼େ କ'ଣ ଦେଖାଯାଏ ନା ଶସ୍ୟ ସମ୍ପଦ ମଞ୍ଚପୁର, ମାନେ ସବୁଆଡ଼େ ସବୁଜ ଦେଖାଯାଏ। ଆଉ ବିଭିନ୍ନ ପ୍ରକାରର ଶସ୍ୟ କ'ଣ କରାଯାଏ ନା ସବୁଆଡ଼େ ରୋପଣ କରାଯାଏ ବୋଲିକି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ ପିଲାମାନେ ଦେଖ, କହିଛନ୍ତି ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମାନେ ମେଘମାନେ କ'ଣ ହୁଅନ୍ତି? ଶୂନ୍ୟ ପଥରେ ଆକାଶରେ ସମସ୍ତେ ଏକାଠି ହୋଇକି ସେମାନେ ବିଜୁଳି କ'ଣ ନା ବିଜୁଳି ସାଙ୍ଗରେ ସେମାନେ ଶବ୍ଦ କରନ୍ତି ବୋଲିକି କବି କହିଛନ୍ତି। ନେକ୍ସଟ ଦେଖ ପିଲାମାନେ, ମହିମଣ୍ଡଳ ଦୁଃଖ ଚାହିଁ ଜଲ ଛାଡ଼ିଲା ତୋଷ ହୋଇ। ମାନେ କ'ଣ ହୋଇଛି ନା ମହିମଣ୍ଡଳ, ଆମ ପୃଥିବୀ ଯେଉଁ ବର୍ଷାକୁ ଚାହିଁ ରହିଛି, ସେଇ ବର୍ଷା ତା ଉପରେ ପଡ଼ିଲା ପରେ ତାର କ'ଣ ହୋଇଯାଇଛି ନା ଦୁଃଖ ଦୂର ହୋଇଯାଇଛି। କ'ଣ ନା ସେ ଯେଉଁ ଦୁଃଖ କଷ୍ଟରେ ତତିକି ଥିଲା ଖରା ଦିନରେ, ସେଇ ତାର କ'ଣ ଗରମଟା, ତାର ଦୁଃଖଟା କ'ଣ ହୋଇଯାଇଛି? ଲାଘବ ହୋଇଯାଇଛି ବୋଲିକି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ ଦେଖ ପିଲାମାନେ, ଘୋର ଶବଦେ ମେଘମାଳ ଗର୍ଜନ ବରସନ୍ତି ଜଳ। ମାନେ ମେଘମାଲା, ମାନେ ଯେଉଁ ମେଘମାଲା ମାନେ ଶୂନ୍ୟ ପଥରେ ସମସ୍ତେ ଏକାଠି ହୋଇଯାଆନ୍ତି, ସେଇ ମେଘମାଲା ମାନେ କ'ଣ କରନ୍ତି ନା ଜୋର ଶବଦରେ ସେମାନେ ଗର୍ଜନ କରିକି ବର୍ଷା କରନ୍ତି ବୋଲିକି କବି ବର୍ଣ୍ଣନା କରିଛନ୍ତି। ଦେଖ ପିଲାମାନେ, ତୁମକୁ ଆଉ ଥରେ କହିଦେଉଛି, ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା ମୁଁ ତୁମକୁ ଏଇଟା କ'ଣ କରିବି ନା ସର୍ଟରେ କହିଦେବି। ପିଲାମାନେ ଦେଖ, ତୁମର କ'ଣ ଯେତେବେଳେ ଆମର କ'ଣ ହୋଇଛି, ଖରାଦିନ ସରିଯାଇଛି, ଗ୍ରୀଷ୍ମ ଋତୁ ସରିଯାଇଛି, ଧୀରେ ଧୀରେ କରିକି କ'ଣ ଆସିଛି ନା ବର୍ଷା ଋତୁ ଚାଲି ଆସିଛି। ଆଉ ସେଇ ବର୍ଷା ଋତୁ ହେଉଛି ସବୁ ଋତୁମାନଙ୍କ ମଧ୍ୟରେ ସାର। ବର୍ଷା ଋତୁରେ କ'ଣ ହୁଏ ନା ଆମର ସବୁଆଡ଼ ଚତୁଃପାର୍ଶ୍ୱ କ'ଣ ଦେଖାଯାଏ ନା ପିଲାମାନେ ସବୁଜ ଦେଖାଯାଏ। ଆଉ ବିଭିନ୍ନ ପ୍ରକାରର ଶସ୍ୟମାନ କ'ଣ ହୋଇଥାଏ ନା ରୋପଣ କରାଯାଏ। ଲୋକମାନେ, କୃଷକମାନେ, ବିଭିନ୍ନ ଲୋକମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାରର ଖାଦ୍ୟ ଶସ୍ୟ ସେମାନେ କ'ଣ କରନ୍ତି? ରୋପଣ କରନ୍ତି। ମେଘମାନେ ଆକାଶରେ ଏକାଠି ହୋଇକି ବିଜୁଳି ସାଙ୍ଗରେ ସେମାନେ ଶବଦ କରନ୍ତି। ନେକ୍ସଟ କହିଛନ୍ତି କ'ଣ ନା ଆମର ପୃଥିବୀ ଯେଉଁ ବର୍ଷା ଜଳକୁ ଚାହିଁ ରହିଥିଲା, ତା ଉପରେ ସେଇ ବର୍ଷା ଜଳ ପଡ଼ିବାରୁ ତାର ଦୁଃଖ କ'ଣ ହେଉଛି? ଦୁଃଖ କଷ୍ଟ ସବୁ ଲାଘବ ହୋଇଯାଇଛି। ସେ କ'ଣ ହୋଇଛି, ଯେଉଁ ଦୁଃଖ ପାଉଥିଲା ଆଗରୁ, ସେଇ ଦୁଃଖ ଦୂର ହୋଇଯାଇଛି ବୋଲିକି କବି କହିଛନ୍ତି। ନେକ୍ସଟ ପିଲାମାନେ କ'ଣ କହିଛନ୍ତି ନା ମେଘମାଲା ମାନେ କ'ଣ କରୁଛନ୍ତି? ଜୋରରେ ଶବଦ କରିକି ସେମାନେ ବର୍ଷା କରୁଛନ୍ତି ବୋଲିକି କହିଛନ୍ତି। ଏତିକି ପିଲାମାନେ। ନେକ୍ସଟ ଦେଖ, ଆମେ ନେକ୍ସଟ ଆମର ଦେଖିବା, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ମାନେ କବି ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି ଦେଖ। ସବୁ ପ୍ରାଣୀମାନଙ୍କର ଜୀବନ ମଧ୍ୟ ଜଳ ପାଇକି କ'ଣ ହୋଇଛି? ସନ୍ତୁଷ୍ଟ ହୋଇଛି। ଖରା ଦିନରେ ଯେଉଁ ସବୁ କ'ଣ ନା ଗରମରେ ଆଉ ଜଳ ଅଭାବରୁ ବିଭିନ୍ନ ପ୍ରକାରର ପ୍ରାଣୀମାନେ କ'ଣ କରନ୍ତି ନା ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସେମାନେ ବର୍ଷା ଋତୁରେ ଜଳ ଟିକେ ପାଇକି ତାଙ୍କର ମନ ସନ୍ତୁଷ୍ଟ ହୋଇଯାଇଛି। ନେକ୍ସଟ କହିଛନ୍ତି ପିଲାମାନେ, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ମାନେ ପୃଥିବୀ, ଆମର ଏଇ ମହିମଣ୍ଡଳ କ'ଣ ହେଇଛି ନା 8 ମାସ ଧରିକି ସୂର୍ଯ୍ୟଙ୍କ କିରଣରେ ତତିକି ଥିଲା, କ'ଣ ଉତ୍ତପ୍ତ ହୋଇକି ଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ମାନେ ସେଇ ପୃଥିବୀ ଯେଉଁ 8 ମାସ ଧରିକି ଉତ୍ତପ୍ତ ହୋଇକି ଥିଲା ସୂର୍ଯ୍ୟଙ୍କ କିରଣରେ, ଯେତେବେଳେ ଜଳ ପାଇଲା ତାର ମନ କ'ଣ ହୋଇଛି? ସନ୍ତୁଷ୍ଟ ହୋଇଛି ବୋଲିକି କବି ବର୍ଣ୍ଣନା କରିଛନ୍ତି। ଏଠାରେ ଯେଉଁ ତପସ୍ୱୀମାନେ ଅଛନ୍ତି, ସେମାନେ ତପସ୍ୟା କରୁଥିଲେ ଯେ ବର୍ଷା ଋତୁ କେବେ ଆସିବ, କେବେ ଆସିବ। ତାପରେ କ'ଣ ତାଙ୍କ ତପସ୍ୟାର ଫଳ ସେମାନେ ପାଇକି ବହୁତ ଖୁସି ହୋଇଛନ୍ତି, ଆଉ ସେ ତପସ୍ୟାର ଫଳକୁ ସେମାନେ ଭୋଗ କରିକି ବହୁତ ଖୁସିରେ ଅଛନ୍ତି ବୋଲିକି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ ପିଲାମାନେ ଦେଖ, କହିଛନ୍ତି, ଖୋଦ୍ୟତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁ ଲିଲେ। ମାନେ କହିଛନ୍ତି, ଖଦ୍ୟତ କୀଟ ମାନେ ବର୍ଷା ଦିନ ଚାଲି ଆସିଲା ପରେ ବିଭିନ୍ନ ପ୍ରକାରର କୀଟ ପତଙ୍ଗ ମାନେ ରାତିରେ କ'ଣ କରନ୍ତି ନା ସବୁଆଡ଼େ ବୁଲି ଉଡ଼ନ୍ତି। ଆଉ ସବୁଆଡ଼େ ସେମାନେ କ'ଣ କରନ୍ତି? ଯେପରି ତୁମର କ'ଣ ନା ଜୁଲୁଜୁଲିଆ ପୋକ, ବିଭିନ୍ନ ପ୍ରକାରର ପୋକମାନେ କ'ଣ କରନ୍ତି? ରାତିରେ ବା ସନ୍ଧ୍ୟା ସମୟରେ ଚାରିଆଡ଼େ ସେମାନେ କ'ଣ କରନ୍ତି? ଭ୍ରମଣ କରନ୍ତି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ମାନେ ମଣ୍ଡୁକ ବେଙ୍ଗମାନେ କ'ଣ କରନ୍ତି ନା ବର୍ଷାର ଗର୍ଜନକୁ ଶୁଣିକି ସେମାନେ କ'ଣ କରନ୍ତି ନା ପାଣି ଭିତରେ ରଡ଼ି ଛାଡ଼ନ୍ତି ବୋଲିକି କବି ବର୍ଣ୍ଣନା କରିଛନ୍ତି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଲିଲେ। ମାନେ ସେଇ ବର୍ଷାରେ ଯେଉଁ ନଦୀ ନାଳ ଶୁଖି ଯାଇଥାଏ, ସେଇ ନଦୀ ନାଳ କ'ଣ ହୋଇଯାଇଥାଏ? ଅଳ୍ପ ଅଳ୍ପ କି କମ୍ କମ୍ ହୋଇକି କ'ଣ ନା ସେଇ ନଦୀ ଗୁଡ଼ିକ ପୂର୍ଣ୍ଣ ହୋଇଯାଏ, ଆଉ ପାଣି କ'ଣ ହୁଏ ନା ନଦୀରୁ ଉଛୁଲି ଯାଏ ବୋଲିକି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ ଦେଖ ପିଲାମାନେ, କହିଛନ୍ତି, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମାନେ କହିଛନ୍ତି, ବିଭିନ୍ନ ପ୍ରକାରର ଶସ୍ୟ କ'ଣ ହୁଏ ନା ଏଇ ପୃଥିବୀ ପୃଷ୍ଠରେ ଦେଖାଦିଏ। ମାନେ ଯେତେବେଳେ ବର୍ଷା ହୋଇଯାଏ, ବିଭିନ୍ନ ପ୍ରକାରର ଶସ୍ୟ କ'ଣ ହୁଏ ନା ଏଇ ପୃଥିବୀ ପୃଷ୍ଠରେ ଦେଖାଦିଏ, ଆଉ ବିଭିନ୍ନ ପ୍ରକାରର ଛତୁ କ'ଣ ହୁଏ ନା ଫୁଟି ଉଠେ। ମାନେ ଛତ୍ର ଯେପରି ଫୁଟି ଉଠିଥାଏ, ଠିକ୍ ସେହିପରିକି ବିଭିନ୍ନ ପ୍ରକାରର ଛତୁ ଗୁଡ଼ିକ ମଧ୍ୟ ଏଇ ପୃଥିବୀ ପୃଷ୍ଠରେ ଫୁଟି ଉଠନ୍ତି। ଆଉ ରାଜାର ପ୍ରାୟ ଦିଶେ ମହି। ମାନେ ସେଇ ଛତୁ ଗୁଡ଼ିକ ରାଜାର ମହି ପରି, ମାନେ ରାଜାର ରାଜଉଆସ ପରି ସେଇ ଛତୁ ଗୁଡ଼ିକ ଦେଖାଯାଆନ୍ତି ବୋଲିକି କବି ଅତି ବଢ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି ନା, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ମାନେ ମୟୂରମାନେ କ'ଣ କରନ୍ତି ନା ପର୍ବତ ଶିଖରରେ ଥାଇକି, ପର୍ବତ ଉପରେ ଥାଇକି ସେମାନେ ମେଘ ଦେଖିକି ନୃତ୍ୟ କରନ୍ତି। ମାନେ ତାଙ୍କର ଯେଉଁ ଡେଣାକୁ ସେମାନେ ହଲେଇ ହଲେଇ ସବୁଆଡ଼େ ଦୋହଲାଇ ତାଙ୍କ ମୟୂରମାନେ ଡେଣାକୁ କ'ଣ କରନ୍ତି ନା ମେଘକୁ ଚାହିଁ ଚାହିଁ ସେମାନେ ସେଇ ପର୍ବତ ଉପରେ, ପାହାଡ଼ ଉପରେ ନୃତ୍ୟ କରନ୍ତି। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ମାନେ ଲୋକମାନେ ଯେପରି ଅତିଥିକୁ ଦେଖିକି ଯେପରି ଖୁସି ଅନୁଭବ କରନ୍ତି ଆଉ ନାଚି ଉଠନ୍ତି, ଠିକ୍ ସେହିପରିକି କିଏ ନା ମୟୂରମାନେ ମଧ୍ୟ ମେଘକୁ ଦେଖିକି କ'ଣ କରନ୍ତି ନା ଅତିଥି ଦେଖିଲା ପରିକି ସେମାନେ ନୃତ୍ୟ କରନ୍ତି, ଚାରିଆଡ଼େ ଭ୍ରମଣ କରନ୍ତି ବୋଲିକି କବି ବର୍ଣ୍ଣନା କରିଛନ୍ତି। ଏଇଟା ପିଲାମାନେ କ'ଣ ଥିଲା? ଏଇଟା ତୁମର ବର୍ଷା କବିତା ଥିଲା। ପିଲାମାନେ, ଏଇ ବର୍ଷା କବିତାର ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା ନା ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ ପିଲାମାନେ, thank you.